1/6/2008 ରୁ 30/11/2013 ପର୍ଯ୍ୟନ୍ତ ଏକ ନୂତନ ଅନୁଦାନ ନୀତି ପ୍ରଣୟନ କରାଯାଏ ଏବଂ ଏହା ବଡ଼ ଦୁଃଖ ଓ ପରିତାପର ବିଷୟ। ମାତ୍ର 4 ଦିନ ପରେ ଉକ୍ତ ଲେଟରକୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତାକୁ ପ୍ରତ୍ୟାହାର କରିନେଇଯାଇଛି। କଲେଜମାନଙ୍କରେ ଯେଉଁ ଡ୍ରପ୍ ଆଉଟ୍ ହେଉଛି ତାକୁ କମେଇବାକୁ ଚେଷ୍ଟା କରାଯାଇଛି, କିନ୍ତୁ ଏଠି ଶିଷ୍ୟମାନେ ବା ଛାତ୍ରମାନଙ୍କର ଯେଉଁ ଡ୍ରପ୍ ଆଉଟ୍ ହେଉଥିଲା, ଏବେ କିନ୍ତୁ ପରିସ୍ଥିତି ଦେଖାଗଲା ଯେ ଶିକ୍ଷକମାନଙ୍କର ଡ୍ରପ୍ ଆଉଟ୍ ଆରମ୍ଭ ହୋଇଯିବ। ବର୍ତ୍ତମାନ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଏବଂ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆମକୁ ସଭାସ୍ଥଳରେ ଆସି ଆମକୁ ଏକ ନୂତନ ଅନୁଦାନ ନୀତି ପ୍ରଣୟନ କରିବେ ଯଦି ତାଙ୍କ ସରକାର ବିଜେପି ସରକାର ଆସେ ବୋଲି ଆମକୁ ଆଶ୍ୱାସନା ଦେଇଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଦୀର୍ଘ 2 ବର୍ଷ କାଳ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଆମ ଯେଉଁ ନୂତନ ଅନୁଦାନ ନୀତି ଗ୍ରହଣ କରାଯାଇ ନାହିଁ। ଆମେ ବାର ଉଚ୍ଚଶିକ୍ଷା ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଓ ଉଚ୍ଚଶିକ୍ଷା ସେକ୍ରେଟାରୀ ମହୋଦୟଙ୍କୁ ସାକ୍ଷାତ କରୁଛୁ ଏବଂ ଏହା ଭିତରେ 2ଟି କମିଟି ଯେଉଁ ଅଛି ଷ୍ଟାଣ୍ଡିଂ କମିଟି ଏବଂ ହାଇ ପାୱାର ଏକ୍ସପର୍ଟ କମିଟି ଯେଉଁ ଗଠନ କରାଯାଇଥିଲା ଏବଂ ଷ୍ଟାଣ୍ଡିଂ କମିଟିର ଯେଉଁ ଆମର ତାଙ୍କର ଚେୟାରମ୍ୟାନ୍ ଯିଏ ଥିଲେ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟଙ୍କୁ ବାର ସାକ୍ଷାତ କରିଛୁ ଏବଂ ଆମ ଦାବିକୁ ମଧ୍ୟ ଉପସ୍ଥାପନା କରାଯାଇଛି। ଷ୍ଟାଣ୍ଡିଂ କମିଟି ଅଣ ଅନୁଦାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଯେଉଁ ରହିଲେ ଷ୍ଟାଫ୍ ଗୁଡ଼ିକ ରହିଲେ, ସେ ଲେକ୍ଚରର ହୁଅନ୍ତୁ କି ନନ୍ ଟିଚିଂ ଷ୍ଟାଫ୍ ହୁଅନ୍ତୁ, ତାଙ୍କର ଭବିଷ୍ୟତ ସରକାର ମଧ୍ୟକୁ ଠେଲି ଯାଉଛନ୍ତି କହିଲେ ଅତ୍ୟୁକ୍ତି ହେବନି। ମୁଁ ଦୀପକ କୁମାର ସାହୁ, ଅଣ ଅନୁଦାନ ବେସରକାରୀ ଅଣ ଅନୁଦାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟ କର୍ମଚାରୀ +2 +3 ଆସୋସିଏସନର ମୁଁ ପ୍ରେସିଡେଣ୍ଟ ଶ୍ରୀ ଦୀପକ କୁମାର ସାହୁ। ଆଜି ଆମର ଗୋଟିଏ ବିଷୟରେ ଏଇଠି ଆଲୋଚନା ଆମେ କରିବାକୁ ଆପଣଙ୍କ ଚାହୁଁଛୁ ଯେ ଏକ ନୂତନ ଅନୁଦାନ ନୀତି ପ୍ରଣୟନ ସରକାର କରନ୍ତୁ ଉଚ୍ଚଶିକ୍ଷା ବିଭାଗ। ଏଥିରେ ଗୋଟେ ପ୍ରପୋଜାଲ ମଧ୍ୟ ଥିଲା ଯେ 1/6/2008 ରୁ 30/11/2013 ପର୍ଯ୍ୟନ୍ତ ଏକ ନୂତନ ଅନୁଦାନ ନୀତି ପ୍ରଣୟନ କରାଯାଏ ଏବଂ ଏହା ବଡ଼ ଦୁଃଖ ଓ ପରିତାପର ବିଷୟ। ମାତ୍ର 4 ଦିନ ପରେ ଉକ୍ତ ଲେଟରକୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତାକୁ ପ୍ରତ୍ୟାହାର କରି ନେଇଯାଇଥିଲା। ତେଣୁ ବର୍ତ୍ତମାନ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଏବଂ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆମକୁ ସଭାସ୍ଥଳରେ ଆସି ଆମକୁ ଏକ ନୂତନ ଅନୁଦାନ ନୀତି ପ୍ରଣୟନ କରିବେ ଯଦି ତାଙ୍କ ସରକାର ବିଜେପି ସରକାର ଆସେ ବୋଲି ଆମକୁ ଆଶ୍ୱାସନା ଦେଇଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଦୀର୍ଘ 2 ବର୍ଷ କାଳ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଆମ ଯେଉଁ ନୂତନ ଅନୁଦାନ ନୀତି ଗ୍ରହଣ କରାଯାଇ ନାହିଁ। କିନ୍ତୁ ଏହି ସମୟରେ ଆମେ ବାର ଉଚ୍ଚଶିକ୍ଷା ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଓ ଉଚ୍ଚଶିକ୍ଷା ସେକ୍ରେଟାରୀ ମହୋଦୟଙ୍କୁ ସାକ୍ଷାତ କରୁଛୁ ଏବଂ ଏହା ଭିତରେ 2ଟି କମିଟି ଯେଉଁ ଅଛି ଷ୍ଟାଣ୍ଡିଂ କମିଟି ଏବଂ ହାଇ ପାୱାର ଏକ୍ସପର୍ଟ କମିଟି ଯେଉଁ ଗଠନ କରାଯାଇଥିଲା ଏବଂ ଷ୍ଟାଣ୍ଡିଂ କମିଟିର ଯେଉଁ ଆମର ତାଙ୍କର ଚେୟାରମ୍ୟାନ୍ ଯିଏ ଥିଲେ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟଙ୍କୁ ବାର ସାକ୍ଷାତ କରିଛୁ ଏବଂ ଆମ ଦାବିକୁ ମଧ୍ୟ ଉପସ୍ଥାପନା କରାଯାଇଛି ଷ୍ଟାଣ୍ଡିଂ କମିଟି ଏବଂ ଷ୍ଟାଣ୍ଡିଂ କମିଟି ପରେ ଏକ ହାଇ ପାୱାର ଏକ୍ସପର୍ଟ କମିଟି 6/12/2025 ପରେ 6 ମାସ ପାଇଁ ଗଠନ କରାଯାଇଥିଲା ଏବଂ ଉକ୍ତ କମିଟି ଆମକୁ ଡାକିଥିଲା ଏବଂ ଆମ ସହିତ ମଧ୍ୟ ଆଲୋଚନା କରିଥିଲା ଏବଂ ସେ କମିଟି ଯେଉଁ 6 ମାସ ହେଇଥିଲା ତା ଆମର 6/6/2026 ତାର ସରିଯାଇଥିଲା, ସମୟକାଳ ଯେତିକି ଥିଲା ସରିଯାଇଥିଲା। କିନ୍ତୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକ୍ରିୟା କହିଲେ ଆଲୋଚନା ଆମ ସହିତ ହେଇନି କିମ୍ବା ସରକାରଙ୍କ ତରଫରୁ କୌଣସି ପ୍ରକାର ପ୍ରସ୍ତାବ ମଧ୍ୟ ଆ ଉପରେ ନିର୍ଯାସ ମଧ୍ୟ କିଛି ବାହାର ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବଡ଼ ଦୁଃଖ ଓ ପରିତାପର ବିଷୟ, ଯେଉଁ କମିଟି 6/6/2025 ସରିଯାଇଥିଲା ଏବଂ 4/7/2026 ପରେ ପୁନର୍ବାର ତାକୁ 6 ମାସ ପାଇଁ ଏକ୍ସଟେଣ୍ଡ କରାଯାଇଛି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ଯେ ଯେଉଁ କମିଟିର କାର୍ଯ୍ୟକାଳ ଥିଲା 6 ମାସ ଥିଲା ଏବଂ ଯେଉଁଦିନ ତାର କାର୍ଯ୍ୟକାଳ ସରିଯାଉଛି ତା ପୂର୍ବରୁ ସେ କମିଟି ଏକ୍ସଟେଣ୍ଡ ହେଉ ବା ତାକୁ ଯଦି ଏକ୍ସଟେଣ୍ଡ କରିବା କଥା ଥିଲା କିନ୍ତୁ ତାହା ବର୍ତ୍ତମାନ ହେଲା ନାହିଁ ଏବଂ ଦୀର୍ଘ
29 दिन पर स्कूल एंड मास डिपार्टमेंट पुनर्बार लेटर बाहर कला 4/7/2026 जे उक्त कमिटी की 6 मास वृद्धि करागला तार मियादी 6 मास वृद्धि दिया करागला। तेणु एथरे प्रश्न उठुची जे सरकार जो नीति नियम लागू करछंती कहा पे एटी सरकार द्वारा 14/7/2026 करे एक निर्देशनामा प्रकाश पाइला जो कि कॉलेज मानकरे एवं उच्च माध्यमिक विद्यालय रे जो अछंती छात्र माने सेमानक एडमिशन फी फ्री करागला। एवं दुख परितापर विषय आउ गोटे कथा ये उठुची जे जदि से छात्र मानक उपरे आर मागणा तांको एडमिशन फी करागला उक्त विद्यालय रे जो अछंती हमर टीचर लेक्चरर माने अछंती एवं कर्मचारी भाई माने अछंती नॉन टीचिंग स्टाफ अछंती तांको भविष्य कोन हो तांकर आग्रह थिला जे कॉलेज रे जो एडमिशन फी हमर होउथला एवं आदाय करागला परे उक्त एडमिशन फी रे जो मैनेजमेंट स्टाफ रहिले तांको दिया जाउथला तांको दरमा दिया जाउथला जेतले फ्री कर देले एवं सरकार जो एसओपी आनिले 14/7/2026 रे करे सेतरे तांकर प्रकाश पाइला कोन ना प्रथमे 10%, 15%, 25%, 25% हिसाब देवे। तेणु यही जदि देवे एवं जो अनुदान प्राप्त कॉलेज गुड़िक 488 हो कि 662 हो तांकु जेतबेले दिया जिवो एवं 1/6/2008 रु 30/11/2013 मध्य जो अणअनुदान कॉलेज गुड़िक रहिले बा उच्च माध्यमिक विद्यालय गुड़िक रहिले तांकु तार परिसरभुक्त करागला नाही। तेणु ये गोटे बड़ प्रश्न उठुची जे अणअनुदान उच्च माध्यमिक विद्यालय एवं महाविद्यालय जो रहिले स्टाफ गुड़िक रहिले से लेक्चरर हुंतु कि नॉन टीचिंग स्टाफ हुंतु तांकर भविष्य कौन अंधकार मध्य को ठेली जाउछन कहले अत्युक्ति होने। किंतु ये गोटे प्रश्न जे जदि एक नूतन अनुदान नीति जो उच्च शिक्षा विभाग तरफ एवं यदि आमर मानवर मुख्यमंत्री श्रीयुक्त मोहन चरण माझी नहीं था प्रथम एक नूतन ग्रांटीनेट पॉलिसी 1/6/2008 रु 30/11/2013 पर्यंत यदि प्रकाश करें आज ये प्रकार कौन बाधकता शिक्षा विभाग में देखा दे न जो टिकक नहीं डिसीजन उच्च शिक्षा विभाग तरफ निगला एवं जो कॉलेज मानक जो ड्रॉप आउट होता कमेया को चेष्टा करा जाए किंतु इटी शिष्य मान बा छात्र मानकर जो ड्रॉप आउट होता एवं किंतु परिस्थिति देखागला जे शिक्षक मानकर ड्रॉप आउट आरंभ हो पढ़ेब किए बड़ प्रश्न इटी सृष्टि होती। तेणु आम इटी गोटे कथा कहू चाहूँ जे उच्च शिक्षा विभाग यथाशीघ्र एक नूतन अनुदान नीति 1/6/2008 रु 30/11/2013 पर्यंत प्रकाश करंतु नचेत जो अणअनुदान कॉलेज रहिला उच्च माध्यमिक विद्यालय रहिला एवं 488 662 जो कॉलेज गुड़िक अच्छी तादे जो अनेडेड स्ट्रीम गुड़िक अच्छी एगुड़े भविष्य अंधार को जाऊँगी। तेणु आगामी जो आम विधानसभा आसूची यदि आम दाबी पूरण न हुए ताले आमे बाध्य होई राजस्व को ओह्लैबू।